ଥିଲା ଭୁବନେଶ୍ୱର ମୁଁ ଡିସ୍କୋସ୍ ରେଲୱେରେ କାମ କରେ ଆଉ ଟେକ୍ସକ୍ୱାଡ୍ ଟିମ୍କୁ ମୁଁ ଲାଷ୍ଟ ୱିକ୍ କଣ୍ଟାକ୍ଟ କରିଥିଲି ତ ଡିପ୍ କ୍ଲିନିଂ ମାଇ ହାଉସ୍ ସେମାନେ ଆଜି ସକାଳେ ତାଙ୍କୁ ଟାଇମ୍ ଦିଆହେଇଥିଲା ସେଦିନ ସେମାନେ ଯେଉଁ ଟାଇମ୍ କହିଥିଲେ ସେଇ ଟାଇମ୍ରେ ଆସିବେ ଚାରିଜଣ ଆସିଛନ୍ତି ପ୍ଲସ୍ ତାଙ୍କର ଜଣେ ରୋଷେଇ କରିବାକୁ ଜଣେ ସୁପରଭାଇଜର୍ ମଧ୍ୟ ଆସିଛନ୍ତି ଆଣ୍ଡ ଦେଖିଲି ୟାଙ୍କର କାମ ଭେରି ସିନ୍ସିୟର୍ ଟାଇମ୍ଲି ଯେଉଁ ଟାଇମ୍ ଦେଇଛନ୍ତି ସେ ଟାଇମ୍ ଭିତରେ ଯାହା କରିବା କଥା କରୁଛନ୍ତି ବି ମାନେ ପୁରା ଥଟ୍ ଦେଇ କରୁଛନ୍ତି କେଉଁଠି ରହିବା କଥା କେଉଁଠି କ'ଣ ମହିଳା ଅଛି କେଉଁଠି କ'ଣ ସଫା କରିବାର ଅଛି ତାକୁ ବିଶେଷ କିଛି ଗାଇଡ଼ ବି କରିବାକୁ ପଡ଼ିଲାନି ଆଣ୍ଡ ଫୁଲି ଇକ୍ୟୁପ୍ଡ ହେଇକି ଆସିଥିଲେ ସେମାନେ କାମ କରିଛନ୍ତି ଆପଣଙ୍କର ସିଲିଂ ଫ୍ୟାନ୍ ଘରର ଯେତେ ପ୍ରକାରର ଗ୍ୟାଜେଟ୍ସ ଲାଇକ୍ ଏସି ମାଇକ୍ରୋୱେଭ୍ ଫ୍ରିଜ୍ ଗ୍ୟାସ୍ ସବୁ ଉପରେ କେୟାର ନେଇ ଭଳି ସଫା କରୁଛନ୍ତି ଆଇ ଏମ୍ କ୍ୱାଇଟ୍ ସାଟିସ୍ଫାଏଡ୍ ୱିଥ୍ ଦେୟାର ୱର୍କ ଆଣ୍ଡ ଆଇ ୱିଶ୍ ଦେମ୍ ଗୁଡ୍ ଲକ୍ ଥ୍ୟାଙ୍କ ୟୁ